ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜି ମୁଁ ଘରେ ବନାଉଛି, ଦେଖନ୍ତୁ, ଭେଣ୍ଡିର ଗ୍ରେଭି ବନାଉଛି। ଆରେ, ନୂଆ କିଛି ତ ମୁଁ ଟ୍ରାଏ କରେ। ଯାହା ଆମ ଘରେ ମୁଁ ରୋଷେଇ କରେ, ଯାହା ସବୁଦିନ ମୁଁ ଖାଏ ପିଏ, ସେଇଟା ହିଁ ମୁଁ ଭିଡ଼ିଓ ସେୟାର କରେ। ଭିଡ଼ିଓ ପାଇଁ ବୋଲି କିଛି ଏକ୍ସଟ୍ରା ମୁଁ ବନାଏନି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତ ଆପଣ ଦେଖିକି ଟ୍ରାଏ କରିପାରିବେ ଘରେ ମୋ ଭଳିଆ। ଦେଖନ୍ତୁ, ମୁଁ ଭେଣ୍ଡିକୁ ଦୁଇ ପିସ୍ ଲେଖେ କାଟି ଦେଇଛି। ତାକୁ କଡ଼େଇ ବସେଇଦେବା, ଟିକେ ତେଲ ପକାଇକିନା ସେଥିରେ ଟିକେ ଲୁଣ ହଳଦୀ ଦେଇକି ଭଲସେ ଭାଜିଦେବା। ନହେଲେ ଟିକେ ଲାଳୁଆ ହେଇଯିବ। ଟିକେ ସେ ତେଲ ଦେଇକି ଭାଜିଦେଲେ ଭଲସେ ହେବ। ଆପଣମାନେ ଭାବୁଥିବେ କି ମୁଁ ଭିଡ଼ିଓ ପାଇଁ ବୋଲି ଏମିତି ସବୁ ମସଲା ଫସଲା ଦେଇ ବନାଉଛି, କିନ୍ତୁ ସବୁବେଳେ ଜେନେରାଲି ଆମ ଘରେ ଏମିତି ହିଁ ତିଆରି ହୁଏ। କିନ୍ତୁ ଭେଣ୍ଡି ମସଲାଟା ବେଶୀରୁ ହୁଏ, କାହିଁକିନା ଭଜାଟା ପିଲାମାନେ ଖାଆନ୍ତିନି। ତ ମୁଁ ଏମିତି ବନେଇଦିଏ, ତେଲ ଟିକେ କମ୍ରେ ହୁଏ। ମୁଁ ଦେଖନ୍ତୁ, ଅଦା ଆଉ ରସୁଣ, କିଛି ଗୋଟା ମସଲା, ଅଳେଇଚ ଆଉ ଗୋଲମରିଚ, ଲବଙ୍ଗ, ତେଜପତ୍ର, ଡାଲଚିନି ସବୁ ତେଲରେ ଫ୍ରାଏ କରିଦେବି। ଟିକେ କଲର୍ ପାଇଁ ମୁଁ ଟିକେ ଚିନି ପକାଇଦେବି। ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି। ଆଉ କିଛି ଗୋଟା ଧନିଆ ଆଉ କିଛି ଗୋଟା ଜିରା ପକାଇଦେବେ। ଭଲସେ ଭାଜି ହେଇଗଲା ପରେ ମୁଁ ପିଆଜ, ଯାହା ସବୁ ଅଦା ରସୁଣ ପେଷ୍ଟ ସବୁ ରଖିଛି କାଟିକି, ତାକୁ ଭଲସେ ଭାଜିଦେବା ଟିକେ ଲୁଣ ଦେଇକି। ଆଉ କିଛି ଶୁଖିଲା ଲଙ୍କା ବି ପକାଇଦେବା। ଭଲସେ ଭାଜି ହେଇଗଲା ପରେ ଆପଣ ତାକୁ ପେଷ୍ଟ କରିଦେବା। ଟିକେ ଥଣ୍ଡା ହେଇଗଲା ପରେ ତାକୁ ଭଲସେ ପେଷ୍ଟ କରିଦେବା। ପୁରା ଭଲସେ ପେଷ୍ଟ କରିବ, ଯେମିତି କିଛି ବି ଖଦରା ରହିବନି, ଭଲସେ ପେଷ୍ଟ ହେଇଯିବ। ତାପରେ ପ୍ରିପେୟାର କରିବା ମସଲାକୁ। ପୁଣି ଟିକେ ଛୁଙ୍କ ଦେଇଦେବା। ଟିକେ ଜିରା ଆଉ ଟିକେ ଶୁଖିଲା ଲଙ୍କା ମୁଁ ଛୁଙ୍କ ଦେଇଦେଇଛି। ଟିକେ ଫ୍ଲେଭର୍ ପାଇଁ କିଛି ଭୃସଙ୍ଗ ପତ୍ର ମୁଁ ପକାଇ ଦେଇଛି। ତାପରେ ମୁଁ ଗ୍ରେଭି ଟମାଟୋ ଟିକେ ପକାଇଛି। ସେଇଥିରେ ମୁଁ ଅଧା ଗ୍ରେଭି କାଢ଼ିକି ରଖିଦେଇଥିଲି, ମୁଁ ପରେ କରିବି କ'ଣ ବୋଲି। ତ ସେଥିରେ ଟିକେ ଟମାଟୋ କମିଯିବ ବୋଲି ମୁଁ ଆଉ ଟିକେ ଟମାଟୋ ଦେଇଦେଲି। ତାପରେ କିଛି କାଶ୍ମୀରୀ ଲଙ୍କା ପକାଇ ଦେଇଛି। ତାପରେ ଗ୍ରେଭିଟାକୁ ପକାଇଦେବା, ଭଲସେ ଟିକେ ଆଉ ଟିକେ ଭାଜିଦେବା। ଆଗରୁ ତ ଭାଜି ହେଇଯାଇଛି, ଆଉ କିଛି ଦରକାର ନାହିଁ ବେଶୀ। ଟିକେ ଫୁଟିଗଲା ପରେ ଆମେ ଭେଣ୍ଡିକୁ ଆଡ଼୍ କରିଦେବା। ଏମିତି ଭେଣ୍ଡି ମସଲା ଆପଣ ଘରେ ଟିକେ ଟ୍ରାଏ କରନ୍ତୁ ଗ୍ରେଭି କରିକି, ଦେଖିବେ ବହୁତ ବଢ଼ିଆ ଲାଗିବ। ଘରେ ଟ୍ରାଏ କରନ୍ତୁ, ମୋତେ ବି ଜଣାନ୍ତୁ କେମିତି ହେଇଥିଲା କ'ଣ କମେଣ୍ଟ ଦ୍ୱାରା। ରହୁଛି, ନମସ୍କାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ।